ଦଶମ ଶ୍ରେଣୀର ରାସାୟନିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ବିଷୟର ପ୍ରଥମ ଅଧ୍ୟାୟଟି ପଢ଼ିବା। ବିଷୟର ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଏଇ ବିଷୟର ଗୋଟେ ପ୍ରଥମ ଲଙ୍ଗ କୋଶ୍ଚିନ୍ ଅଛି, କ'ଣ ନା ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ, ଉଦାହରଣ ସହ ଏହାର ସୋପାନ ଗୁଡ଼ିକ ବର୍ଣ୍ଣନା କର। ଆମେ ବର୍ତ୍ତମାନ ଦେଖିବା ଯେ ଏହାର ଉତ୍ତର କେମିତି ଲେଖିବା। ତ ପ୍ରଥମେ ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ 7ଟି ସୋପାନ ରହିଛି, ହେଲା। ସେଇ 7ଟି ସୋପାନକୁ ଆମେ ଗୋଟେ ଗୋଟେ ବିଷୟରେ ଲେଖିବା। ତା ପୂର୍ବରୁ ଆମେ ଗୋଟେ ଉଦାହରଣଟି ନେବା। ଉଦାହରଣ ନେଇକରି ବୁଝିଲେ ସହଜରେ ବୁଝିହେବ। ଗୋଟେ ଉଦାହରଣ ହେଲା କ'ଣ ନା ଏଫ୍ ଇ ଯୁକ୍ତ ଏଚ୍ ଟୁ ଓ ତୀର ଚିହ୍ନ ଏଫ୍ ଇ ଥ୍ରୀ ଓ ଫୋର୍ ଯୁକ୍ତ ଏଚ୍ ଟୁ। ଏଫ୍ ଇ ମାନେ ହେଲା ଲୁହା। ଲୁହା ଯଦି ଜଳ ସହିତ ପ୍ରତିକ୍ରିୟା କରେ ବା ଆମେ ବାୟୁ ସଂସ୍ପର୍ଶରେ ଲୁହାକୁ ଆଣୁ, କିଛି ଦିନ ପରେ ସେଥିରେ କଳଙ୍କି ଲାଗିଯାଏ। ତ ଏଇଟା ହେଲା ସେଇ ଯେଉଁ ଜଙ୍କ ବା କଳଙ୍କିର ସଂକେତ। ଏଫ୍ ଇ ଥ୍ରୀ ଓ ଫୋର୍ ଯୁକ୍ତ ଏଚ୍ ଟୁ ମାନେ ହାଇଡ୍ରୋଜେନ୍ ଗ୍ୟାସ୍ କିଛି ନିର୍ଗତ ହୁଏ। ଏଇଟାକୁ ଆମେ ବର୍ତ୍ତମାନ ସମତୁଲ କରିବା। ଦେଖିବା, ଦେଖୁନ, ବାଁ ପଟେ ଏଫ୍ ଇ ତିନି ଗୋଟିଏ ଥିଲାବେଳେ ଡାହାଣ ପଟେ 3ଟା ଅଛି, ତେଣୁ ସମତୁଲ ନାହିଁ। ଆମେ ତାକୁ ସମତୁଲ କେମିତି କରିବା ଡିଟେଲ୍ ପଢ଼ିବା। ସପ୍ତମ ଶ୍ରେଣୀ ଟିକେ ଟିକେ ଏ ବିଷୟରେ ଜ୍ଞାନ ଥିବ, ଏବେ ଟିକେ ଭଲସେ ଜାଣିବା। ତାହେଲେ ସେ ଯେଉଁ 7ଟି ସୋପାନରୁ ପ୍ରଥମ ସୋପାନ ଦେଖିବା। ପ୍ରଥମ ସୋପାନରେ କ'ଣ ନା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ତାହେଲେ ପ୍ରଥମେ ଯେଉଁ ଆମର ସମୀକରଣ ଦେଇଥିଲା, ତା ଦେହରେ ଯେଉଁ ସବୁ ସଂକେତ ବା ପ୍ରତୀକ ରହିଛି, ତା ଚାରିପଟେ ଆମେ କ'ଣ କରିବା? ବାକ୍ସ ବୁଲେଇବା ଏମିତି, ହେଲା। ତାପରେ ଯିବା ଆମେ ଦ୍ୱିତୀୟ ସୋପାନକୁ। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରିବା। ଅର୍ଥାତ୍ କ'ଣ ନା ଆମର ସମତୁଲ ଯେଉଁ ସମୀକରଣରେ ପ୍ରତିକାରକ ପଟେ କେଉଁ ମୌଳିକ କେତେଟା ଅଛି ଆଉ ଉତ୍ପାଦ ପଟେ କେଉଁ ମୌଳିକ କେତେଟା ଅଛି, ତାର ଗୋଟେ ତାଲିକା କରିବା। ଦେଖ, ପ୍ରତିକାରକ ମାନେ ବାମ ପଟ, ଉତ୍ପାଦ ମାନେ ଡାହାଣ ପଟ। ତ ପ୍ରଥମେ ଏଇ ଆମର ସମୀକରଣରେ କ'ଣ ସବୁ ମୌଳିକ ଅଛି ଦେଖିବା। ଏଫ୍ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି, 3ଟା ମୌଳିକ ଅଛନ୍ତି। ତ ମୌଳିକ ନାଁରେ ଆମେ କ'ଣ କଲେ ନା ଲେଖିଲେ ଏଫ୍, ହାଇଡ୍ରୋଜେନ୍, ଅକ୍ସିଜେନ୍। ଆଉ ଆ ବ୍ୟତୀତ ଆଉ କିଛି ମୌଳିକ ନାହାନ୍ତି। ତାପରେ ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ପଟେ କ'ଣ କ'ଣ ଅଛନ୍ତି? ଏଇଟା ହେଲା ପ୍ରତିକାରକ ପାର୍ଶ୍ୱ, ଆମର ବାଁ ପଟ। ପ୍ରତିକାରକ ପଟେ ଅଛି ଏଫ୍ ଅଛି ଗୋଟିଏ, ଆଉ ହାଇଡ୍ରୋଜେନ୍ ଅଛି 2ଟା, ଅକ୍ସିଜେନ୍ ଅଛି ଗୋଟିଏ। ତ ସେଇଆ ଲେଖିବା, ଏଫ୍ ସିଧା ଗୋଟିଏ ଲେଖିବା, ହାଇଡ୍ରୋଜେନ୍ 2ଟା ଅଛି ତେଣୁ 2ଟା ଲେଖିବା, ଅକ୍ସିଜେନ୍ ଗୋଟେ ଅଛି ତେଣୁ ଗୋଟେ ଲେଖିଲେ। ସେଇଭଳି ଉତ୍ପାଦ ପଟରେ ଦେଖିବା। ଉତ୍ପାଦ ପଟରେ ଏଫ୍ 3ଟା ଅଛି, ଏଫ୍ ସାଇଡ଼୍ରେ 3ଟା ଲେଖିଲେ। ଅକ୍ସିଜେନ୍ କେତେଟା ଅଛି? 4ଟା, ଅକ୍ସିଜେନ୍ ସିଧା 4ଟା ଲେଖିଲେ। ହାଇଡ୍ରୋଜେନ୍ 2ଟା ଅଛି, 2ଟା ଲେଖିଲେ। ତ ଦ୍ୱିତୀୟ ସୋପାନରେ ଆମର କ'ଣ କାମ ହେଲା ନା ଆମେ ଗୋଟେ ତାଲିକା ପ୍ରସ୍ତୁତ କଲେ। ଏବେ ଯେ ଆମେ ତୃତୀୟ ସୋପାନକୁ, ତୃତୀୟ ସୋପାନରେ କ'ଣ କରିବା ନା ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ଅଟେ। ତାହେଲେ ଏବେ କ'ଣ କରିବା ନା ଦେଖିବା ଆମର ସମୀକରଣରେ ଯେଉଁ ଯୌଗିକଟା ବଡ଼ ଅଛି। ଦେଖନ୍ତୁ, ଇଏ ଯଦି ଦେଖିବା, ଏଠି ଅଛି ଗୋଟେ ପରମାଣୁ, ଏଠି ହେଲା 2, 1, 3ଟା, ଏଠି ହେଲା 3, 4, 7ଟା, ଏଠି ହେଲା 2ଟା। ତାହେଲେ ବଡ଼ ଲାଗୁଛି ଏଇ ଗୋଟେ, 7ଟା ଅଛି, ତେଣୁ ଏଇ ଗୋଟାକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। ଏହାକୁ ଅବଲମ୍ବନ କରି ଯୌଗିକ ଏଫ୍ ଥ୍ରୀ ଓ ଫୋର୍ରେ ଅକ୍ସିଜେନ୍ ପରମାଣୁକୁ ବାଛିବା। ତାହେଲେ ଦେଖନ୍ତୁ, ଏଇଥିରେ ସବୁଠୁ ବଡ଼ ଅଛି ଏଇଟା ଏଫ୍ ଥ୍ରୀ ଓ ଫୋର୍, ତେଣୁ ସେଇଟାକୁ ଆମେ ବାଛିଲେ। ଅନ୍ୟ ଯେଉଁ ଉଦାହରଣ ନେବା, ସେଥିରେ ସେମିତି ଦେଖିବା, ଯାହା ବଡ଼ ଥିବ ସେଟାକୁ ଲେଖିବା। ତାହେଲେ ଏବେ କ'ଣ କରିବା ନା ଏଫ୍ ଥ୍ରୀ ଓ ଫୋର୍ରେ ଅକ୍ସିଜେନ୍ ପରମାଣୁକୁ ବାଛିବା। ଏଇ ଏଫ୍ ଥ୍ରୀ ଓ ଫୋର୍ରେ ଅକ୍ସିଜେନ୍ ଅଛି 4ଟା, ଇଏ ଅଛି 3ଟା, ତେଣୁ ଆକୁ ଆଗେ ବାଛିବା ଯେହେତୁ ଅଧିକ ଅଛି। ତ ଡାହାଣ ପଟେ ଯେହେତୁ 4ଟା ଅଛି, ତାକୁ ଆମେ ସମତୁଲ କରିବା ପାଇଁ କ'ଣ କରିବା? ବାଁ ପଟେ ବି 4ଟା କରିବା। ବାଁ ପଟେ 4ଟା କରିବା ପାଇଁ ହେଲେ କ'ଣ କରିବା ନା ଏଇଠି ତ ଓ ଅଛି, ଏ ବାକ୍ସ ଭିତରେ ଆମେ କିଛି ଲେଖିପାରିବାନି। ଯାହା ବି ଲେଖିବା ବାକ୍ସ କଡ଼ରେ ଲେଖିବା, ହେଲା। ଏ ଯେଉଁ ବାକ୍ସ ଅଛି, ଯେଉଁ ବାକ୍ସ କଡ଼ରେ ଲେଖିବା। ତ ଏଇଠି ଯେହେତୁ 4ଟା ଅଛି, ମୁଁ ଯଦି ଏଇଠି 4 ଲେଖିଦେବି ଏଇ ଏଚ୍ ଟୁ ଓ ବା ଜଳ ଅଣୁ ପୂର୍ବରୁ, ତାହେଲେ ଅକ୍ସିଜେନ୍ ମୋର 4ଟା ହେଇଯିବ। ତାହେଲେ ସେଇଆ କରିବା। କ'ଣ କରିବା ନା ଲେଖିଛି ଏଫ୍ ଯୁକ୍ତ ଫୋର୍ ଏଚ୍ ଟୁ ଓ ତୀର ଚିହ୍ନ ଏଫ୍ ଥ୍ରୀ ଓ ଫୋର୍ ଯୁକ୍ତ ଏଚ୍ ଟୁ, ହେଲା। ତାହେଲେ ଏଇଭଳି ଭାବରେ କ'ଣ ହେଲା? ଆମର ତୃତୀୟ ସୋପାନ ଗଲା। ଏବେ ଦେଖିବା ଚତୁର୍ଥ ସୋପାନ। ଏହି ସୋପାନରେ ଆଂଶିକ ଭାବେ ସମତୁଲ ହୋଇଥିବା ସମୀକରଣ ସହ ଅନ୍ୟ ମୌଳିକକୁ ସମତୁଲ କରାଯାଏ। ତାହେଲେ ସେଇଥିରେ ଆମେ ଆଂଶିକ ଭାବରେ କରିଥିଲେ ଅକ୍ସିଜେନକୁ, ଏଇ ଏଫିଟା ହେଇନଥିଲା। ଏବେ କ'ଣ କରିବା ନା ଏଫିକୁ ସମତୁଲ କରିବା। ହେଲା, ଆଉ କ'ଣ? ଏଫି ନଚେତ୍ ଯେଉଁ ହାଇଡ୍ରୋଜେନ୍ ଅଛି ତାକୁ, ଏ ଦୁଇଟାରୁ ଯେକୌଣସି ଗୋଟେକୁ ଆମେ ସମତୁଲ କରିପାରିବା। ତ ଏହି ସୋପାନରେ ମୁଁ କ'ଣ କରିଛି ନା ହାଇଡ୍ରୋଜେନ୍ ପରମାଣୁର ପ୍ରତିକାର ପଟେ 8ଟି ଥିବାବେଳେ ଉତ୍ପାଦକ ପଟେ 2ଟି ଅଛି। ଏପଟେ ଦେଖ, ପ୍ରତିକାରକ ପଟେ ଏଠି ଯଦି ମୁଁ 4 ଲେଖିଥିଲି, ଜଳ ମୋର 4ଟା ହେଇଗଲା, ଯେଉଁ ଅକ୍ସିଜେନ୍ 4ଟା ହେଇଗଲା 4ଟା, କିନ୍ତୁ ହାଇଡ୍ରୋଜେନ୍ କେତେଟା ହେଇଗଲା ନା ଏପଟେ ହେଇଗଲା 4 ଗୁଣେ 8ଟା। ଏପଟେ କେତେଟା ଥିଲା ମୋର? 2ଟି ଥିଲା, ଏଇଟା ଲେଖିନଥିଲା ପୂର୍ବରୁ। ତେଣୁ କ'ଣ କଲେ ଏଠି 8ଟା ହେବ ନା ଏଠି 4 ଲେଖିଦେଲି, ତ ହାଇଡ୍ରୋଜେନ୍ ବି ମୋର ବାଲାନ୍ସ ହେଇଗଲା। ତାହେଲେ ଅକ୍ସିଜେନ୍ ମୋର ବାଲାନ୍ସ ହେଇଯାଇଥିଲା ପୂର୍ବରୁ, ହାଇଡ୍ରୋଜେନ୍ ବି ମୋର ବାଲାନ୍ସ ହେଇଗଲା ବର୍ତ୍ତମାନ। ଏବେ ଯିବା ପଞ୍ଚମ ସୋପାନକୁ। ଗୋଟେ ସୋପାନରେ ଗୋଟେ ଲେଖା ଆମେ ସମତୁଲ କରିବା। ତାହେଲେ ପଞ୍ଚମ ସୋପାନରେ କ'ଣ କରିବା ନା ଏହି ସୋପାନରେ ଯେଉଁ ମୌଳିକ ସମତୁଲ ହୋଇନାହିଁ ତାକୁ ଲକ୍ଷ୍ୟ କରି ସମତୁଲ କରିବା। ତାହେଲେ ଆମର ଏଇ ସମୀକରଣରେ ଏଫିଟେ ସମତୁଲ ହେଇନି, ଏଠି 3ଟା ଥିଲାବେଳେ ଏଠି ଗୋଟେ ଅଛି, ତାକୁ ଏବେ ସମତୁଲ କରିବା। ତ ଏଫିକୁ ସମାନ କରିବା ପାଇଁ କ'ଣ କରିବା ନା ପ୍ରତିକାରକ ପଟେ ଏଫି ପୂର୍ବରୁ 3 ଲେଖିବା। ଯଦି 3 ଗୁଣି ଦେବା ତାହେଲେ କ'ଣ ହେବ? ସମୀକରଣଟି ସମତୁଲ ହେଇଯିବ। ତାହେଲେ ଦେଖନ୍ତୁ, ଲେଖିଲି ମୁଁ 3, ପୂର୍ବରୁ 4 ଲେଖା ହେଇଥିଲା, 4 ଲେଖା ହେଇଥିଲା। ଏବେ ଯିବା ଷଷ୍ଠ ସୋପାନ। ଏହି ସୋପାନରେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗୁଣି ସମତୁଲ ସମୀକରଣର ସଠିକତା ଯାଞ୍ଚ କରିବା। ତାହେଲେ ଏବେ ଦେଖିବା କ'ଣ ନା ଆମର ବା ସମୀକରଣଟି ସମତୁଲ ହେଇଛି ନା ହେଇନାହିଁ। ତାହେଲେ ଦେଖିବା ବର୍ତ୍ତମାନ। ଦେଖ, ଏଠି ଅଛି ଏଫି 3ଟା, ଡାହାଣ ପଟେ ବି 3ଟା। ଏଠି ଏଚ୍ ଟୁ ଓରେ ହାଇଡ୍ରୋଜେନ୍ ଅଛି 4 ଦୁଣେ 8ଟା, ଏଠି ଗଲା 4 ଦୁଣେ 8ଟା। ଅକ୍ସିଜେନ୍ ହେଲା 4ଟା, ଏଠି 4ଟା, ତାହେଲେ ସମାନ ହେଇଗଲା। ଏବେ ଆମର ଏହି ସମୀକରଣକୁ ସମତୁଲ କରିବା ପାଇଁ ପରଖ ନିରଖ ବିଧି ଅବଲମ୍ବନ କରାଯାଏ। ମନେ ରଖିବେ, ଏଇଠି ପରଖ ନିରଖ ବିଧି ଗୋଟେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼ିପାରେ। ହେଲା, ବର୍ତ୍ତମାନ ସମତୁଲ ସମୀକରଣଟି ହେବ କ'ଣ ନା 3 ଏଫି ପ୍ଲସ୍ 4 ଏଚ୍ ଟୁ ଓ 13 ଚିହ୍ନ ଏଫି 3 ଓ 4 ପ୍ଲସ୍ 4 ଏଚ୍ ଟୁ। ଏଇଭଳି ଭାବରେ କ'ଣ ହେଲା ନା ଆମର ସମତୁଲ ସମୀକରଣଟି ପାଇଲେ। ଶେଷରେ ଯେଉଁ ଆମେ କ'ଣ ସପ୍ତମ ସୋପାନ, 7ଟି ସୋପାନ ଥିଲା। ସପ୍ତମ ସୋପାନ କ'ଣ ନା ଏହି ସୋପାନରେ ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦିଆଯାଏ। ଏଠି ଆମେ କ'ଣ କରୁ ନା ଯେଉଁ ସବୁ ଆମେ ସମୀକରଣ କରିଥିଲେ ତା ଦେହରେ ଯେଉଁ ସବୁ ମୌଳିକ ଥିଲା ତାର ଭୌତିକ ଅବସ୍ଥା ଗୁଡ଼ିକ ଆମେ ଦେଖେଇବା। କ'ଣ ଅର୍ଥାତ୍ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥାକୁ ଆମେ ଯଥାକ୍ରମେ ଜି, ଜି ମାନେ ହେଲା ଗ୍ୟାସ୍, ଗ୍ୟାସୀୟ, ତରଳ ମାନେ ଲିକ୍ୱିଡ଼କୁ ଇଂଲିଶରେ କହନ୍ତି, ତେଣୁ ଏଲ୍ ଲେଖିବା ତାର ବ୍ରାକେଟରେ। ଆଉ ଗ୍ୟାସି ଜଳୀୟ ଦ୍ରବଣ ହେଲା କ'ଣ ନା ଏକ୍ୟୁଅସ୍, ତାକୁ ଆମେ ଏ କ୍ୟୁ ଲେଖିବା। ଆଉ ଯେଉଁଗୁଡ଼ାକ କଠିନ ଥିବ ତାକୁ ଲେଖିବା ଏସ୍ ମାନେ ସଲିଡ଼ ଅକ୍ଷର ଦ୍ୱାରା। ହେଲା, ଯଦି ପ୍ରତିକାରକ ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ ତେବେ ସେହି ଦ୍ରବଣ ପାଇଁ ଆକ୍ୟୁଅସ୍, ତାମାନେ ଯେଉଁ ଏ କ୍ୟୁ ଲେଖିଥିଲି ସେଇଟାକୁ ଟିକେ ବୁଝେଇବା ପାଇଁ ମୁଁ ଏଠି କହିଲି। କ'ଣ ଯେଉଁଠି ଯଦି ସେଇଟା ଜଳରେ ଦ୍ରବୀଭୂତ ଅବସ୍ଥାରେ ଥିବ ତାହେଲେ ମୁଁ ତା ପାଇଁ ଆକ୍ୟୁଅସ୍ ବୋଲିକି ଲେଖିବି ଏ କ୍ୟୁ। ହେଲା, ଶେଷରେ ଅନ୍ତିମ ସୋପାନ ଶେଷ ହେଇଗଲା ପରେ ମୁଁ କ'ଣ କରିବି? ତାକୁ ବାଲାନ୍ସ କରିକି ପୁରା ଶେଷ ସମୀକରଣଟା ଲେଖିବି। କେମିତି ଲେଖିବା ଆସନ୍ତୁ ଦେଖିବା। ତାହେଲେ ଇଏ ହେଉଛି ଆମର ସଠିକ୍ ସମୀକରଣ। 3 ଏଫି ବ୍ରାକେଟ୍ରେ ଏସ୍ ଲେଖିଲେ, ଲୁହାଟା ଯେହେତୁ କଠିନ ବା ସଲିଡ଼, 4 ଏଚ୍ ଟୁ ଓ 4ଟା ଜଳ ଅଣୁ, ଜଳୀୟ ବାଷ୍ପ ଆକାରରେ ଯେହେତୁ ଜଳ ଅଛି ତେଣୁ ଜି ଲେଖିଲେ ଗ୍ୟାସୀୟ। ଏଫି 3 ଓ 4 ଯେଉଁ ଜଙ୍କ ବା କଳଙ୍କି, ଏଇଟା ଗୋଟେ କଠିନ ଅବସ୍ଥା, ତେଣୁ ଏସ୍ ଲେଖିଲେ। 4 ଏଚ୍ ଟୁ ଏ ଯେଉଁ ହାଇଡ୍ରୋଜେନ୍ର ଗ୍ୟାସ୍ ବାହାରେ, ତେଣୁ ଏଚ୍ ଜି ବୋଲି ଲେଖିଲେ। ଏଥିରେ କୌଣସି ଜଳୀୟ ଦ୍ରବଣ ନାହିଁ, ତେଣୁ ଏ କ୍ୟୁ ବା ଆକ୍ୟୁସ୍ ଆମେ ବ୍ୟବହାର କଲେ